ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉତ୍ସବ ଗୁରୁବାରଠାରୁ ଶରଧାବାଲିଠାରେ ଆରମ୍ଭ ହୋଇଛି। ଏହା ଚଳିତ ମାସ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ଷ ଏକ ଉପଲବ୍ଧି ଅନେକ ନାମରେ ଆୟୋଜିତ ଏହି ଉତ୍ସବକୁ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପାଳନ କରିଛନ୍ତି ବୋଲି କହିଥିଲେ। ବର୍ତ୍ତମାନର ସରକାର ଲୋକଙ୍କ ସରକାର। ଲୋକମାନଙ୍କ ହିତ ତଥା ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି। ସରକାର ଆସିବା ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା, ମହାପ୍ରଭୁଙ୍କ ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ବ୍ୟବସ୍ଥା, ରତ୍ନଭଣ୍ଡାର ଖୋଲା ଓ ମରାମତି, ସୁଭଦ୍ରା ଅର୍ଥ ପ୍ରଦାନ, କୃଷକମାନଙ୍କୁ ଇନପୁଟ ସବସିଡି ସହ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟ ପ୍ରଦାନ, ଆୟୁଷ୍ମାନ ଆରୋଗ୍ୟ କାର୍ଡ ପ୍ରଦାନ, ସିଏମ୍ କିଷାନ ଅର୍ଥ ପ୍ରଦାନ, ନିଯୁକ୍ତି ବୟସ ସୀମା 32ରୁ 42କୁ ବୃଦ୍ଧି, ଶିକ୍ଷା, ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଚିବାଳୟରେ ପ୍ରବେଶ ବ୍ୟବସ୍ଥା ଇତ୍ୟାଦି କରିଛନ୍ତି। ପୁରୀକୁ ଐତିହ୍ୟ ସହର କରିବା ପାଇଁ ବିମାନ ବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ ସହ ସଡ଼କ ଓ ରେଳପଥର ବିକାଶ ହୋଇଛି। ଅସ୍ତରଙ୍ଗ ବନ୍ଦର ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। 6 ଲକ୍ଷ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଛି। ସେହିପରି ଅଭିଯୋଗ ଶୁଣାଣିକୁ ସୁଦୃଢ଼ କରାଯାଇଛି। ମୋଟ 10,894 ଅଭିଯୋଗ ମଧ୍ୟରୁ 9388 ଅର୍ଥାତ୍ 86% ପାଖର ସମାଧାନ କରାଯାଇଛି। ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ସାମିଲ କରାଯିବା ସହ ଲକ୍ଷପତି ଦିଦି ସୃଷ୍ଟି କ୍ଷେତ୍ରରେ ରାଜ୍ୟ ସମଗ୍ର ଦେଶରେ ପ୍ରଥମ ହୋଇଛି। ଶିଳ୍ପ କ୍ଷେତ୍ରରେ ଦ୍ରୁତ ବିକାଶ ଲାଭ କରିବା ସହ ଯୁବବର୍ଗଙ୍କୁ ନିଯୁକ୍ତି ପ୍ରଦାନରେ ସହାୟ ହୋଇଛି। ପ୍ରତି ବ୍ଲକରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହ ଏଆଇ ଟେକ୍ନୋଲୋଜି ପାଇଁ ନୀତି ପ୍ରଣୟନ ହେଉଛି ବୋଲି କହିବା ସହ ଆଗାମୀ ଦିନରେ ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ପ୍ରକାଶ ମିଶ୍ର ପ୍ରମୁଖ ଯୋଗ ଦେଇ ସରକାରଙ୍କ ଏକ ବର୍ଷ ପୂର୍ତ୍ତିର ଉପଲବ୍ଧି ସମସ୍ତଙ୍କ ପାଇଁ ପ୍ରେରଣା। ସରକାର ସମସ୍ତ ପ୍ରତିଶ୍ରୁତି ପାଳନ ପାଇଁ ପ୍ରତିବଦ୍ଧ। ସବୁଠାରୁ ଗରିବ ଲୋକଟି ସମସ୍ତ ସୁବିଧା ସୁଯୋଗ ପାଇବା ଆମର ଲକ୍ଷ୍ୟ ବୋଲି ସେମାନେ କହିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେଉରା ଯୋଗ ଦେଇଥିଲେ। ବିଭିନ୍ନ ହିତାଧିକାରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ପ୍ରଦର୍ଶନୀକୁ ପ୍ରାରମ୍ଭରେ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିଲେ ଓ ଅନ୍ୟ ଅତିଥିମାନଙ୍କ ସହ ପରିଦର୍ଶନ କରିଥିଲେ।